ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଏଇଟା ହେଉଛି ରାତିର ଖାଇବା। ତ ଆଜି ଦିନରେ ମୁଁ ଖାଇନଥିଲି। ଦିନରେ ଏଥିପାଇଁ ଖାଇନଥିଲି କାହିଁକି ନା ମାନେ ଟିକେ ଭଲ ଲାଗୁନଥିଲା, ତ ସେଥିପାଇଁ ଆଉ ଦିନରେ ମୁଁ ଖାଇନଥିଲି। ତ ସବୁ ଜିନିଷ ରଖିଦେଇଥିଲି ଆଉ ଖାଇନଥିଲି। ଭାବିଲି ରାତିରେ ଟିକେ ଖାଇଦେବି ବୋଲି। ରାତିରେ ଆଉ ରୁଟି ଇଚ୍ଛା ହେଲା ନାହିଁ ଖାଇବା ପାଇଁ, ତ ସେଥିପାଇଁ ଏବେ ରାତିରେ ଆଣିଛି ଭାତ ଦୁଇଟା ଖାଇବି। ଆଉ ଦେଖିପାରୁଥିବେ କେତେ ଛୋଟ କଂସାରେ ଆଣିଛି, କାହିଁକିନା ମୋତେ ବେଶୀ ରାତିରେ ଇଚ୍ଛା ହୁଏନି ଖାଇବା ପାଇଁ। ଆଉ ଯେଉଁଦିନ ଯଦି ମୋତେ ବେଶୀ ଭୋକ ଲାଗେ, ତ ଆଣି ପକାଏ ଖାଇବାକୁ। ଆଉ ତ ଏବେ ଅଳ୍ପ ଦୁଇଟା ଭାତ ଆଣିଛି, ତା ସାଙ୍ଗରେ ଯେଉଁ ସକାଳର ଭଜା, ଭେଣ୍ଡି ଭଜା କରିଥିଲି, ଝୁଡ଼ଙ୍ଗ ଆଳୁ ଭାଜିଥିଲି। ଆଜି ଏତିକି ହିଁ ଖାଇବା ହେଇଛି। ଆଉ ଝିଅ ଆମର ସେପଟେ ପିଠା ଖାଉଛି, ତାରି ପାଇଁ ପିଠା କରିଛି, କାହିଁକିନା ମୁଁ ପିଠା ଖାଇଲେ ମୋର ଗ୍ୟାସ୍ ହେଇଯିବ, ତ ସେଥିପାଇଁ ମୁଁ ଖାଇନଥିଲି। ଆଉ ତ ଚାଲନ୍ତୁ ଖାଇବା ଏବେ। ଆଉ ଯେହେତୁ ବର୍ଷା ପାଗ, ରାତିରେ ଭାତ ଖାଇବା ପାଇଁ ବି ଇଚ୍ଛା ନାହିଁ। ହେଲେ କ'ଣ କରିବା, କାହିଁକିନା ଦିନରେ ଭାତ ଟିକେ ଖାଇନି, ତ ସେଥିପାଇଁ ରାତିରେ ଇଚ୍ଛା ହେଲା ଭାତ ଖାଇବା ପାଇଁ, ତ ଖାଉଛି। ଆଉ ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଗୋଟେ ବଢ଼ିଆ କଥା ଟିକେ କହିବି। ଯେଉଁ ଗୁରୁଜନ ମାନଙ୍କ ପାଖକୁ ମୋ ଭିଡ଼ିଓ ଯାଉଛି, ତ ସମସ୍ତଙ୍କର ଆଶୀର୍ବାଦ ମୋତେ ନିହାତି ଦରକାର। ଆଉ ସମସ୍ତଙ୍କର ଭଲ ପାଇବା ମୋ ପ୍ରତି ଏମିତି ଥାଉ। ଆଉ ସମସ୍ତଙ୍କର ସୁନ୍ଦର ସୁନ୍ଦର କମେଣ୍ଟ ପଢ଼ିକି ମୋତେ ବହୁତ ଖୁସି ଲାଗୁଛି। ଏମିତି ସବୁବେଳେ ଆଶୀର୍ବାଦ ଏମିତି କରୁଥାନ୍ତୁ। ଯେତେବେଳେ ମୁଁ ପଢ଼ୁଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ଏମିତି ଭିଡ଼ିଓ ବନେଇବା ପାଇଁ ମୁଁ ଆଗକୁ ଉତ୍ସାହ ହେଉଛି କି ନାଇଁ, ଆପଣମାନେ ଏମିତି ଢେର ସାରା ଭଲ ପାଇବା ଭଉଣୀକି ଦିଅନ୍ତୁ। ଆଉ ଯେଉଁ ଗୁରୁଜନମାନେ ଦେଖୁଛନ୍ତି ମୋ ଭିଡ଼ିଓକୁ, ଢେର ସାରା ଭଲ ପାଇବା ଆଉ ଆଶୀର୍ବାଦ ମୋତେ ଦେଇକି ଯାଆନ୍ତୁ। ନିଶ୍ଚିନ୍ତ ଆଗକୁ ଏ ଭିଡ଼ିଓ କରୁଛି ଆଉ କରିବି ବି ମଧ୍ୟ। ଏମିତି ଭଲ ପାଇବା ସମସ୍ତଙ୍କର ସାଉଁଟିବି। ତ ରହିଲି, ଜୟ ଜଗନ୍ନାଥ।